ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ଥରେ ନୁହେଁ କି ଦୁଇଥର ନୁହେଁ, 100 ଥର କ୍ଷମା କରିଥିଲେ। ଆପଣମାନେ କ'ଣ ଜାଣିଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଶିଶୁପାଳ ହେଉଛନ୍ତି ଚେଦି ରାଜ୍ୟର ରାଜା, ଜଣେ ସୁଶାସକ। ଜନ୍ମ ତାଙ୍କର ବଡ଼ ବିଚିତ୍ର ଥିଲା। ତିନୋଟି ଆଖି, ଚାରୋଟି ହାତ, ଯାହା ପାଇଁ ତାଙ୍କ ଘରେ ତାଙ୍କୁ ଫୋପାଡ଼ି ଦେଉଥିଲେ। ହଠାତ୍ ଶୂନ୍ୟବାଣୀ ହେଲା, "ଚିନ୍ତା କରନି, ସବୁ ସମସ୍ୟାର ସମାଧାନ ହେବ। ଯାହାର ସ୍ପର୍ଶରେ ଇଏ ସାଧାରଣ ରୂପ ହେବ, ତାଙ୍କରି ହାତରେ ଏହାର ମୃତ୍ୟୁ ହେବ।" ଦିନେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାଉସୀ ଘରକୁ ବୁଲିବାକୁ ଯାଇ ଶିଶୁପାଳଙ୍କର ଏପରି ରୂପ ଦେଖି ଗେଲ କରିଥିଲେ। ଶ୍ରୀକୃଷ୍ଣଙ୍କର ଗେଲ କରିବାରୁ ଶିଶୁପାଳ ଏକ ସାଧାରଣ ମଣିଷ ରୂପରେ ପରିବର୍ତ୍ତନ ହୋଇଗଲେ। ତାଙ୍କ ମାଉସୀ ଜାଣିପାରିଲେ ଯେ କୃଷ୍ଣଙ୍କ ହାତରେ ଶିଶୁପାଳଙ୍କର ମୃତ୍ୟୁ ହେବ। ତେଣୁ ସେ କୃଷ୍ଣଙ୍କୁ ଅନୁରୋଧ କରିଥିଲେ, "ହେ ପୁତ୍ର, ତୁମେ ତାହାର 100ଟି ଭୁଲକୁ କ୍ଷମା କରିଦେବ।" ଶ୍ରୀକୃଷ୍ଣ ହଁ କରିଥିଲେ। ଶିଶୁପାଳ ବଡ଼ ହେବା ପରେ ଜାଣିପାରିଲେ ଯେ ଶ୍ରୀକୃଷ୍ଣଙ୍କ ହାତରେ ତାଙ୍କର ବଧ ହେବ। ତେଣୁ ଜରାସନ୍ଧର ସାହାଯ୍ୟ ନେଇ ଶ୍ରୀକୃଷ୍ଣଙ୍କୁ ବହୁତ ହଇରାଣ କଲେ। ଏମିତିରେ ଶିଶୁପାଳ ଥିଲେ ଚତୁର୍ଥ ପାଣ୍ଡବ, ଅର୍ଥାତ୍ ନକୁଳଙ୍କର ଶ୍ୱଶୁର। ଅନ୍ୟ କଥା ଅନୁସାରେ ଶିଶୁପାଳ ବଧର ମୂଳ କାରଣ ମା ରୁକ୍ମଣୀ। ରୁକ୍ମଣୀ ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ, ଏପରିକି ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ। କିନ୍ତୁ ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମ ଚାହୁଁଥିଲେ ରୁକ୍ମିଣୀଙ୍କ ବିବାହ ଶିଶୁପାଳଙ୍କ ସହ ହେଉ ବୋଲି। ରୁକ୍ମିଣୀଙ୍କ ହରଣ ହେଲା ଏବଂ ଶ୍ରୀକୃଷ୍ଣଙ୍କ ସହ ବିବାହ ମଧ୍ୟ ହୋଇଗଲା, ଯାହା ଶିଶୁପାଳଙ୍କ ପାଇଁ ଏକ ବଡ଼ ଅପମାନ ଥିଲା। ସେବେଠାରୁ ଶ୍ରୀକୃଷ୍ଣଙ୍କୁ ଶିଶୁପାଳ ନିଜର ଶତ୍ରୁ ବୋଲି ଭାବିଲେ। ସମୟ ଅତିକ୍ରମ କଲା। ଦିନେ ରାଜା ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ହେଉଥାଏ। ସେ ସବୁ ରାଜ୍ୟର ରାଜା ଓ ଶିଶୁପାଳଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ ରାଜା ଯୁଧିଷ୍ଠିର ବିଶେଷ ଅତିଥି ଭାବରେ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ। ଏଥିରେ ଶିଶୁପାଳ ରାଗିଗଲେ, ଶ୍ରୀକୃଷ୍ଣଙ୍କୁ ଗାଳି କଲେ, ପିତାମହ ଭୀଷ୍ମଙ୍କୁ ମଧ୍ୟ ଗାଳି କଲେ। ଏମିତି ଭାବରେ ସେ ତାଙ୍କର 100ତମ ଭୁଲକୁ ଅତିକ୍ରମ କରିଗଲେ। ଶେଷରେ ସେ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କ ମଧ୍ୟ ଅପମାନ କରିଥିଲେ, ଯାହା ତାଙ୍କର 101 ନମ୍ବର ଭୁଲ ଥିଲା। ଶ୍ରୀକୃଷ୍ଣଙ୍କ ପାଖରେ ଜଣେ ନାରୀର ଅପମାନ ଅସହ୍ୟ ଥିଲା। ତେଣୁ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କର ବେକ କାଟିଦେଲେ। କାହିଁକି ନା ଭାରତରେ ଗୋଟେ କଥା ଅଛି, ଯେଉଁଠାରେ ନାରୀମାନେ ପୂଜିତ ହୁଅନ୍ତି, ସେଠାରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ନାରୀର ଅପମାନ ସମୟରେ ଚୁପ୍ ରହିବା ଉଚିତ ନୁହେଁ। କ୍ଷମା ସାଗର ନରହରି, କ୍ଷମା କରନ୍ତି ମନ ଭରି। ତାଙ୍କ କ୍ଷମାରୁ ହେଲେ ପାର, କରିପାରେ କେ ଉଦ୍ଧାର? ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।